ଶୁଣ୍ ସାଙ୍ଗ ମୁକେ ପ୍ରମାନନ୍ ମାଝି ସାର୍ କହଲେ ଯେ ଆମର୍ ଗାଁ ସ୍କୁଲନେ ସୁରଭି ହେଉଛେ ଯେ କେନ୍ତା କର୍ମୁ ବୋଲି କହ ତ କେନ୍ତା କର୍ମୁ ଯେ? ସେଟା ତ ମୁଇଁ ବି ଭାବୁଛେ ସାଙ୍ଗ ନାଚମୁ ବୋଲିକିନା। ହଁ ହଁ ଚାଲ୍ ସେ ସ୍ନେହା ଆର୍ ପୁଷ୍ପାକେ କହମା। ହଁ ଚାଲ ଯିମା। ଏ ସ୍ନେହା ଏ ପୁଷ୍ପା ଆସନ୍ ସୁରଭିରେ ନାଚ ଗୀତ ଆର୍ କେତେ ଜିନିଷ୍ ହେଉଛେ ଚାଲ ଯିମା ଆଉ ସୁରଭିତି ନାଚମା। ଚାଲ ନାଚମା ଆମେ ସୁରଭିତି ନାଚବା ଲାଗି ବହୁତ ଭଲ ଲାଗ୍ସି ଚାଲ ଚାଲ ଯିମୁ ନାଚମା। ହଁ ଚାଲ ଯିମା।